ଏଥର ଜାଗର ସବୁଠୁ ହେବ ଅଲଗା, ଆକାଶରୁ ବର୍ଷିବ କୃପା। ଜାଣନ୍ତୁ ଏଥର ମହାଶିବରାତ୍ରିର ମହାରହସ୍ୟ। କାହିଁକି ଜଳା ଯାଏ ଜାଗର ଦୀପ, କେମିତି ହେଲା ଆରମ୍ଭ, ବିଷ ପିଇ ଶୋଇଥିବା ଶିବଙ୍କୁ ଉଠାଇଲା କିଏ, କିଏ ଜାଳିଥିଲା ପ୍ରଥମ ଜାଗର ଦୀପ। ହଁ ଦର୍ଶକ ବନ୍ଧୁ, ଏଥର ଜାଗର ସବୁଠୁ ଅଲଗା ହେବାକୁ ଯାଉଛି। ଲକ୍ଷ ଲକ୍ଷ ବର୍ଷ ପରେ ଏଥର ଜାଗରରେ ବିରଳ ସଂଯୋଗ ଘଟୁଛି, ତେଣୁ ଜାଗର କରୁଥିଲେ ସାବଧାନ ହୋଇଯାଆନ୍ତୁ, ନାହିଁ ତ ନୀତି ନିୟମରେ ଟିକିଏ ଏପଟ ସେପଟ ହେଲେ ଘଟିପାରେ ଅଘଟଣା। କାରଣ ସେ ହେଉଛନ୍ତି ଦେବଦେବ ମହାଦେବ। ପ୍ରଭୁ ଶିବ ଖୁସି ଥିଲେ ଯେତିକି ଶାନ୍ତ, ରାଗିଗଲେ ତାଠାରୁ ବେଶୀ ଭୟଙ୍କର। ତେବେ ମହାଶିବରାତ୍ରି ବା ପବିତ୍ର ଜାଗରରେ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତେ ଜାଗର ଦୀପ ଜାଳିଥାନ୍ତି। ତେବେ କ'ଣ ଆପଣ ଜାଣନ୍ତି କି ମହାଶିବରାତ୍ରିର ରହସ୍ୟ, କାହିଁକି ଜଳାଯାଏ ଜାଗର ଦୀପ? ଆମେ ଆଜି ଆପଣଙ୍କୁ କହିବୁ ଜାଗର ବିଷୟରେ ଅଜଣା ତଥ୍ୟ। ମହାଶିବରାତ୍ରି ପାଳନ କରିବା ପଛରେ ଚାରୋଟି ବଡ଼ କାରଣ ଅଛି। ଏହାକୁ କାହାଣୀ ମାଧ୍ୟମରେ ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି। ପୁରାଣ ଅନୁସାରେ ଭଗବାନ ଶିବ ମାତା ସୀତାଙ୍କଠାରୁ ଅଲଗା ହୋଇ ବର୍ଷ ବର୍ଷ ଧରି ସମାଧିରେ ଲୀନ ଥିଲେ। ତେବେ ଏହି ସମୟରେ ମାତା ପାର୍ବତୀ ପର୍ବତରାଜ ହିମାଳୟଙ୍କ ଝିଅ ଭାବରେ ଜନ୍ମ ନେଇଥିଲେ। ଆଉ ନାରଦଙ୍କଠାରୁ ଶିବଙ୍କ ବିଷୟରେ ଜାଣିବା ପରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ କଠୋର ତପସ୍ୟାରେ ରହିଲେ। ଆଉ ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ମାଙ୍କୁ ବରଦାନ ପ୍ରଦାନ କଲେ। ଏହାପରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ମହାଶିବରାତ୍ରି ଅର୍ଥାତ୍ ଫାଲ୍ଗୁନ ମାସରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ହୋଇଥିଲା। ଏହି କାରଣରୁ ପ୍ରତିବର୍ଷ ମହାଶିବରାତ୍ରି ପାଳନ କରାଯାଇଥାଏ। ଅନ୍ୟ ଏକ କାହାଣୀ ଅନୁସାରେ ଯେତେବେଳେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମଦେବଙ୍କ ମଧ୍ୟରେ କିଏ ବଡ଼କୁ ନେଇ ବିବାଦ ଦେଖାଦେଇଥିଲା, ସେତେବେଳେ ଭଗବାନ ଶିବ ପ୍ରଥମେ ମହାଶିବରାତ୍ରି ଦିନ ଏକ ବିଶାଳ ଦିବ୍ୟ ଶିବଲିଙ୍ଗ ରୂପେ ଦେଖାଦେଇଥିଲେ। ଆଉ ଭଗବାନ ବିଷ୍ଣୁ ଏକ ବରାହ ରୂପ ଧାରଣ କରି ଏହି ଶିବଲିଙ୍ଗ ଖୋଜିବାକୁ ଆରମ୍ଭ କଲେ। ତେବେ ଏହି ସମୟରେ ବ୍ରହ୍ମା ଏକ ହଂସର ରୂପ ଧାରଣ କଲେ ଏବଂ ଏହାର ଉପର ଅଂଶ ଖୋଜିବାକୁ ଆରମ୍ଭ କଲେ। ଉଭୟ ଶିବଲିଙ୍ଗର ଆରମ୍ଭ ଏବଂ ଶେଷକୁ ଖୋଜିପାରିଲେ ନାହିଁ। ତାପରେ ଭବିଷ୍ୟତବାଣୀ ହେଲା ଯେ ସେ ହେଉଛନ୍ତି ଶିବ, ଯାହାଙ୍କଠାରୁ ଆରମ୍ଭ ଜୀବନ ଏବଂ ମୃତ୍ୟୁ, ତାଙ୍କଠାରୁ ହିଁ ସୃଷ୍ଟି ଆରମ୍ଭ। ଅନ୍ୟ ଏକ କାହାଣୀ ଅନୁସାରେ ସାଗର ମନ୍ଥନ ବେଳେ ସମୁଦ୍ରରୁ ବାହାରିଥିବା ଜିନିଷକୁ ଦେବତା ଓ ଅସୁରମାନେ ଭାଗ ବାଣ୍ଟି ନେଇଗଲେ। ଆଉ ଯେତେବେଳେ ବିଷ ବାହାରିଲା ତାକୁ କେହି ନେଲେ ନାହିଁ। ସେ ବିଷର ପ୍ରଭାବରେ ବ୍ରହ୍ମାଣ୍ଡ ଧ୍ୱଂସ ହେବାକୁ ଲାଗିଲା। ଆଉ ପ୍ରଭୁ ଶିବ ସଂସାରର ମଙ୍ଗଳ ପାଇଁ ସେ ବିଷ ପାନ କରି ଶୋଇପଡ଼ିଲେ। ସେହିଦିନ ଦୀପଜାଳି ଦେବତାମାନେ ଶିବଙ୍କୁ ନିଦରୁ ଉଠାଇଥିଲେ। ଆଉ ସେବେଠାରୁ ଦୀପଜାଳି ଜାଗର ପାଳନ କରାଯାଇଥାଏ। ତେଣୁ ଜାଗର ସମୟରେ ପବିତ୍ର ମନ ନେଇ ମନ୍ଦିରକୁ ଯାଆନ୍ତୁ ଆଉ ପ୍ରଭୁଙ୍କ କୃପା ଲାଭ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜି7 ଓଡ଼ିଆ।